ମଣିଷ ଚାହିଁଲେ ସବୁ କାର୍ଯ୍ୟ କରିପାରେ, ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଭୁବନେଶ୍ୱରର ଏକାମ୍ର ନିଳୟ ଆଶ୍ରୟସ୍ଥଳୀର ପ୍ରଭାକର ପ୍ରଧାନ। ଛୋଟ ବେଳୁ ସେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କନ୍ତି, କିନ୍ତୁ 2012 ମସିହାରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିଲା। ସେବେଠୁ ତାଙ୍କର ଜୀବନରେ କଳା ଅନ୍ଧାର ମାଡ଼ିଆସିଲା। ଅନେକ ବର୍ଷ ପରେ ନିଜ ମନୋବଳକୁ ସୁଦୃଢ଼ କରି ପୁଣି କାଗଜ, ପେଟି, ବୋତଲ ଉପରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। କେବଳ ଏତିକି ନୁହେଁ, ସନ୍ଧ୍ୟା ସମୟର ଆକାଶର ଦୃଶ୍ୟ ତ ପୁଣି କେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ବେଶ ପ୍ରଶଂସା ପାଉଛନ୍ତି। ବହୁତ ଆର୍ଟ କରୁଛି, କିନ୍ତୁ ସବୁ ଘରେ ଅଛି, ଏଠି କିଛି ନାହିଁ। ଏଠି ଯେତିକି ବନେଇଛି ଏତିକି ଆଉ ବନେଇନି। ଜଗନ୍ନାଥ ବୋତଲରେ ସିନେରୀ ଆଉ ଫୁଲ ତଳ ଯେଉଁ ରଖନ୍ତି ତା ଦେହରେ ସିନେରୀ ତଳେ, ଏଗୁଡ଼ା କଲାବେଳେ କିଏ ଡାକିଲେ ମୁଁ ଶୁଣେନି, ଚୁପଚାପ ତା ଦେହରେ ବସିଦେବି, ବସି ଆଙ୍କୁଦେବି ବସି। ଚେଷ୍ଟା କଲେ ସବୁ କିଛି ହେବ, ଚେଷ୍ଟା ନ କଲେ କିଛି ହେବ, ନିଜ ଉପରେ ନିର୍ଭର। ଏ ବୋତଲଟା ଥୁଆ ହେଇଛି, ଏ ବୋତଲଟାକୁ ଉଠେଇ ପାରିବି, ଯଦି ଭରସା ଅଛି ନିଜ ଉପରେ ତ ବୋତଲଟା ଉଠେଇ ପାରିବ, କାହା ଭରସାରେ କି କାହା କଥାରେ କିଛି କରିହେବନି। ତେବେ ଗତ 3 ମାସ ତଳେ କଳ୍ପନା ଛକରେ ବୁଲିଥିବା ସମୟରେ ଓଡ଼ିଶା ପତିତ ସମିତି ଉଦ୍ଧାର ଆଶ୍ରୟସ୍ଥଳୀ ଘାଟିକିଆର କର୍ମୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ସେ ଏବେ ସେହି ଆଶ୍ରୟସ୍ଥଳୀରେ ରହି ନିଜ କଳାକୁ ବେଶ ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି ପତିତ ଉଦ୍ଧାର ଆଶ୍ରୟସ୍ଥଳୀର କର୍ମୀ ଅନନ୍ତ ନାୟକ। ତାଙ୍କର ଏଭଳି କାର୍ଯ୍ୟରେ ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି। ସବୁ ଲୋକମାନଙ୍କୁ ଗାଇଡ଼ କରନ୍ତି। ବେଡ଼ ପାଖରେ ଗୋଟେ କାନ୍ଥରେ ଗୋଟେ ପେନ୍ସିଲ୍ କଲମ ଇଏରେ ସେ ଗୋଟେ ଛୋଟ ଆଡ଼୍ କରିଥିଲେ, ସେଇ ଆଡ଼୍ ଦେଖିକି ଆମେ ତୁମକୁ ପଚାରିଥିଲୁ ଏମିତି କ'ଣ ଆଡ଼୍ ତ ଭଲ କରିପାରୁଛ, ତ ସିଏ ଗୋଟେ ଦିବ୍ୟଙ୍ଗ, ତାଙ୍କର ହାତ ହେରିକା ନାହିଁ, ସେଇଥିରେ ଭଲ ଆଡ଼୍ କରିପାରୁଛନ୍ତି। ତାଙ୍କୁ ସେଇଠୁ କ'ଣ କରିପାରିବ କହିଲା କ'ଣ କଲେ ଆଡ଼୍, ଆମେ ବି ଏମିତି ବଳିତା ବୁଣିବାକୁ ଆଉ ଧୂପକାଠି ବଳିବାକୁ ଲୋକଙ୍କୁ ଦେଉଛୁ, ଯେତେ ତୁମେ କିଛି ସେଥିରେ ସାହାଯ୍ୟ ହେଇପାରିବ ସେଥିପାଇଁ ଆମେ ତାଙ୍କୁ ସବୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତେଣୁ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେଥିରେ ମନ ଉଣା ନ କରି ନିଜର ପ୍ରତିଭା ପ୍ରଦର୍ଶନ କରି ଆଗକୁ ବଢ଼ିବାର ପ୍ରେରଣା ସାଜିଛନ୍ତି ପ୍ରଭାକର। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।